ମା ଆମ ଘରକୁ କେବେ ଲାଇନ୍ ଆସିବ? କ'ଣ ଆମେ ଏମିତି ଅନ୍ଧାରରେ ଥିବା? ଆମେ ପୁରା ଭୁବନେଶ୍ୱରରେ ଅଛୁ। ଆମେ ଆଉ କେତେ ଦିନ ଏମିତି ମହମବତୀ ଆଲୁଅରେ ଅନ୍ଧାରରେ ବଞ୍ଚୁଥିବା? ମହମବତୀ ଆଲୁଅରେ ବହି ଅକ୍ଷର ଦେଖାଯାଉନି କି ପାଠ ବି ପଢ଼ି ହେଉନି। ଆଗକୁ ମୋର ନାଚ ପ୍ରୋଗ୍ରାମ ଅଛି, କେମିତି ପ୍ରାକ୍ଟିସ କରିବି କହିଲୁ? ସ୍ୱାଧୀନତାର 77 ବର୍ଷ ପରେ ରାଜଧାନୀ ଭୁବନେଶ୍ୱରର ଛାତି ଉପରୁ ଆମେ ସାଉଁଟିଛୁ ଏହି ଦୁଃଖ ଭରା କାହାଣୀ। ଛୁଆଙ୍କ ଏକଥା ଶୁଣି ମାର ମୁହଁ ଶୁଖିଯାଏ। ମନର କୋହକୁ ଚାପି ରଖି ହସ ହସ ମୁହଁରେ ଝିଅକୁ କହେ, ହଁ ରେ ମା, ସେ ଅଙ୍କଲ ଯାଇଛନ୍ତି, ସେ ଅମୁକ ସାର୍ ଦେଖିକି ଯାଇଛନ୍ତି, ଖୁବ୍ ଶୀଘ୍ର ଲାଇନ୍ ଆସିବ, ବ୍ୟସ୍ତ ହୁଅନି। ହେଲେ ମା ସିନା ମନ ବୁଝାଇବାକୁ ଏମିତି କହିଦିଏ, କିନ୍ତୁ ଦିନେ କି 2 ଦିନ ନୁହେଁ, ଆଜିକୁ 2 ବର୍ଷ ହେଲାଣି ଏ ପରିବାର ବିନା ବିଜୁଳିରେ ବଞ୍ଚିଛନ୍ତି। ରାଜଧାନୀର ମୁଣ୍ଡ ଫଟା ଖରାରେ ଏମାନଙ୍କ ସାହାରା ପାଲଟିଛି ରାସ୍ତାର ଗଛମୂଳ, ମୁଣ୍ଡ ଗୁଞ୍ଜିବାକୁ 4 ହାତର ଘର ଖଣ୍ଡେ, ସେ ପୁଣି ରେଳ ଲାଇନ୍ କଡ଼ରେ। ଦିନରେ ଟ୍ରେନ୍ ଘଡ଼ଘଡ଼ ଶବ୍ଦକୁ ରାତିରେ ଲୌହ ଦାନବର ବିକଟାଳ ସିଟି ଏମାନଙ୍କ ଚିର ସହଚର ପାଲଟିଛି। ରାତିର କିଟିମିଟି ଅନ୍ଧାରକୁ ନିଜର ସାଥୀ କରି ଦିନବେଳର ଡହ ଡହ ଖରାରେ କରୁଛନ୍ତି ଜୀବନ ସହ ସଂଘର୍ଷ। ପୁଣି ମୂଷଳ ଧାରାର ବର୍ଷା ଓ କାଳବୈଶାଖୀ ସାଙ୍ଗକୁ ହାଡ଼ଭଙ୍ଗା ଶୀତର ଯନ୍ତ୍ରଣାକୁ ଆପଣାର କରିନେଇଛି ଏହି ପରିବାର। ତେବେ କାହିଁକି ଏମିତି ହୀନମାନିଆ ହୋଇ ଏ ପରିବାରଟି କଷ୍ଟରେ ଚଳୁଛି? ଆସନ୍ତୁ ଜାଣିବା ଏହି ପରିବାର ବିଷୟରେ। ଭୁବନେଶ୍ୱରରେ ରେଳ ଧାରଣାକୁ ଲାଗି ରହିଛି ଗୌତମ ବସ୍ତି। ବସ୍ତିର ଶେଷ ମୁଣ୍ଡରେ ଅନ୍ୟ ଘର ସହିତ ରହିଛି 5-6 ହାତ ଓସାରର ଭଙ୍ଗା ଆଜବେଷ୍ଟ ଘରଟିଏ। ତାରି ଭିତରେ ରହନ୍ତି ଲକ୍ଷ୍ମୀପ୍ରିୟା ପାତ୍ର, ସ୍ୱାମୀ ଗଣେଶ ପାତ୍ର ଓ ଗୋଟିଏ ଝିଅ ସହ 3 ଜଣ ପୁଅ। ଝିଅର ନାଁଟି ପାୟଲ, ସେ ଜଣେ ଭଲ ନୃତ୍ୟଶିଳ୍ପୀ ମଧ୍ୟ, କିନ୍ତୁ ତାର କଳା ପ୍ରତିଭା ଆଜି ଅନ୍ଧାରରେ କଇଁ କଇଁ ହୋଇ କାନ୍ଦୁଛି। ଆଉ ପାଠ ପଢିବା ପାଇଁ ତ ବହୁତ କଷ୍ଟ ହଉଛି, ଅନ୍ଧାରରେ ପଢି ହଉନି। ମୋ ଛୋଟ ଭାଇଟା ବି ଅଛି, ଘରେ ଅନ୍ଧାରକୁ ଆମେ ଗରମରେ ରହିବାକୁ ବହୁତ କଷ୍ଟ ହଉଛି। ମାମାଙ୍କ ସହିତ ପଚାରିଛି, ମାମା କାହିଁକି ଆମ ଘରେ ଲାଇନ୍ ନାହିଁ? ଆମେ କାନ୍ଦିକି ମାମାଙ୍କୁ କହେ, ମାମା ଆମେ ପାଠ ଭଲ ପଢି ପାରୁନି ମାମା। କହିସାରୁ ମାମା କୁହନ୍ତି ଲାଇନ୍ ଜଲ୍ଦି ପଳେଇ ଆସିବ, ଆମେ ବ୍ୟସ୍ତ ହୁଅନି, ସେ କହିକି ବିଠିକି କହିବାକୁ ମୁଁ ଏମିତି ଡ୍ୟାନ୍ସକୁ ଓଡ଼ିଶୀ ନାଚିବାକୁ ବହୁତ ପସନ୍ଦ କରେ। ଓଡ଼ିଶୀ ବି ମୁଁ ପ୍ରାକ୍ଟିସ୍ କରିପାରୁନି, ପ୍ରୋଗ୍ରାମ ଆସିଲେ କୁଆଡ଼େ ଯାଇପାରୁନି ଏ ଲାଇନ୍ ନଥିବାକୁ। ମୁଁ ଓଡ଼ିଶୀ ନାଚିକି ଓଡ଼ିଶୀରେ ନାଁ ରଖିବାକୁ ଚାହେଁ, ପାଠ ପଢ଼ି ଭଲ ମଣିଷ ହେବାକୁ ଚାହେଁ। ମୋ ଲାଇଫ୍ରେ ଗୋଟେ ଭଲ ମଣିଷ ହେବାକୁ ମୁଁ ପ୍ରସ୍ତୁତ କରିଛି ଯେ ମୋ ମା ବାପାଙ୍କ ନାଁ ରଖିଦେବେ। ଲକ୍ଷ୍ମୀପ୍ରିୟା ପର ଘରେ ବାସନ ମାଜିଲେ ପରିବାର ଚଳେ। ସ୍ୱାମୀ କୋଉଠି କାହାର ମୂଲ ଲାଗିଲେ ଘରକୁ 2 ପଇସା ଆସେ, ସେଇଥିରୁ ପିଲାଙ୍କ ପାଠ ପଢା ଖର୍ଚ୍ଚ ବାହାରେ। ସବୁବେଳେ ଖାଇବାକୁ 2 ବେଳା ମିଳିବ ବୋଲି କିଛି ମାନେ ନାହିଁ, ନହେଲେ ଖାଲି ପେଟରେ ଶୋଇଯାଏ ପୁରା ପରିବାର। ଏହି ଟ୍ରେନ୍ ଲାଇନ୍ କଡ଼ରେ ଛୋଟ ଘର ଖଣ୍ଡକରେ ଭଡ଼ାରେ ରହୁଥିଲେ। 5 ବର୍ଷ ତଳେ ଟ୍ରେନ୍ ଆରପାରିକୁ ନେଇଯାଇଥିଲା ବଡ଼ ପୁଅକୁ। ସେହି ଦିନଠାରୁ ଲକ୍ଷ୍ମୀପ୍ରିୟା ଓ ଗଣେଶ ଭାଙ୍ଗି ପଡ଼ିଥିଲେ। ଖଣ୍ଡେ ଘର କରି ମୁଣ୍ଡ ଲୁଚେଇବାକୁ ଚେଷ୍ଟା କରିଛନ୍ତି, ହେଲେ 2 ବର୍ଷ ବିତିଗଲାଣି, ଘରକୁ ବିଜୁଳି ଆସିପାରୁନି କି ପାଣି ମଧ୍ୟ ପାଇପାରୁନି ଏ ପରିବାର। ଗତ 2 ବର୍ଷ ହେଲାଣି ଡିପୋଜିଟ୍ କରିଥିଲି ଲାଇନ୍ ଅଫିସରେ, ମୋର ବଣ୍ଡ ବି ଦେଇଛନ୍ତି। 3,910 ଟଙ୍କା ଡିପୋଜିଟ୍ କରିଥିଲି, ଲାଇନ୍ ଦେଇଥିଲେ 15,000 ନେଇଥିଲେ ବି ମଧ୍ୟ ତାର ଟାଣିବା ପାଇଁ, କିନ୍ତୁ 3 ମାସ ଦେଲା ପରେ ମୋର ଲାଇନ୍ଟି କାଟିଦେଲେ। ମୁଁ ବହୁତ ଦୁଃଖର ସହିତ କହିବାକୁ ଚାହୁଁଛି ଯେ ମୋ ପିଲାମାନଙ୍କୁ ମୁଁ ନେଇ ଏ ଅନ୍ଧକାରମୟରେ କ୍ୟାଣ୍ଡେଲ ଜାଳି କିରୋସିନି ସଂସ୍ଥା ବନ୍ଦ ହେଇଗଲା। ବହୁତ କଷ୍ଟର ସହିତ ମୋ ପିଲାମାନଙ୍କୁ ମୁଁ ଅନ୍ଧକାରମୟରେ କାଟୁଛି ଦିନ। ଯେତେ ଯାହା ପାଖକୁ ଦୌଡୁଛି, କେହି ବି ମତେ ଗୋଟେ ସହାୟତା ହଉନାହାନ୍ତି। କର୍ପୋରେଟରଙ୍କ ପାଖକୁ ଗଲି, ସିଏ ବି ଗୋଟେ ସାଇନ୍ ଦେଲେନି। ମନ୍ତ୍ରୀଙ୍କ ପାଖକୁ ଗଲି, ସିଏ ମତେ ସହାୟତା କରି ମଧ୍ୟ ତାଙ୍କୁ ମନା କରିଦେଲେ। ଏବଂ ଏହି ପ୍ରକାର ସହାୟତା ଅନ୍ୟାସ ହେଲା ପରେ ମୁଁ ଆଉ 2 ବର୍ଷ ହେଲା ଆଉ କାହା ପାଖକୁ ନ ଯାଇ ମୁଁ ଏ ଅନ୍ଧକାରମୟରେ ମୋ ପିଲାମାନଙ୍କୁ ନେଇକି ରହିଛି। ମୁଁ ତାଙ୍କୁ ଲାଞ୍ଚ ଦେଇପାରିବିନି କି କୌଣସି ପ୍ରକାର ଯୋଉଠି ଡ୍ୟୁଟି କରୁଛି ସେଠୁ ପାର୍ସଲ ଆଣିକି ଦେଇପାରିଲିନି। ତେଣୁକରି ସେମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରି 3 ଜଣ ଲୋକ ଜିଆଇକି କହି ମୋର ଲାଇନ୍ ଟିକି କାଟିଦେଲେ। ଯେତେବେଳେ ମୁଁ ଜିଆଇଙ୍କ ପାଖକୁ ଗଲି, ସେମାନେ କହିଲେ ଖୁଣ୍ଟ ପଡ଼ିବ। ଠିକ୍ ଅଛି, ମୁଁ ତ ଗରିବ ଲୋକ, ମୁଁ କୋଉଠୁ ଆଣିବି ଖୁଣ୍ଟ ପକେଇବାକୁ 10-15 ହଜାର ଟଙ୍କା। 15-20 ଦିନ ପରେ ସେମାନେ କହିଲେ ତାର ଟାଣିବାକୁ ତମର 150 ମିଟର ତାର ଲାଗୁଛି,
तेणु तमें से तार हिसाब से आमको पैसा दियो। मु तो मूर्ख लोक आगे जानी डिपोजिट अलग है हाथ में अलग नि मुझे सब किसी जानी नी तेणु मुझे से माने भी से पैसा को मोर पांटी देले खाइले मत लास्ट को कॉर्पोरेट कहला जा गोड़ धरबू लाइन देवी पैसा देगी गोड़ कहीं धरबी केतबे मु काम आसबी कैंडल जानी मो पिला माने घरे पशिबे यही प्रकार असुविधा भितर रही मत कई न्याय देलेनी मंत्री पाखु 1000 थर जाइए भी चिट्ठी देले लाइन वाला आसी मत देखले कहले ये जी निजे आसी कहले यही कुंटू तार टाणीदेमु सेमती कष्ट मस्ट चलुचु आ कौन करू क्या पाक जीवु पानी टोपे पीउलु भी बंद करदे आमर लाइन बंद करदे यही साईर 3 जन लोक बंद कर बहुत कष्ट अच्छी मो झीर प्रोग्राम हो पानी मो झीर पाठ पढ़ा हो पानी मो पुअर भी पाठ पढ़ा हो पानी मो झीर डांस रे प्रोग्राम करि पारुनी शिखि पारुनी प्रैक्टिस करि पारुनी बहुत प्रॉब्लम भीतर से रहउची जो माने देखुछनी मो हाथ जोड़ी अनुरोध करूची मते से माने सहायता करिया को आगंतु। लक्ष्मी प्रियांको कहिबा अनुसार 2 वर्ष तले इलेक्ट्रिक विभाग अधिकारी को भेटी 15,000 टंका देथिले घर को लाइन मध्य टणा जाइथिला 2 मास लाइन देला परे पुणी काटी देले विद्युत विभाग अधिकारी माने तापरे विभिन्न बाबू मानक पाखकु दौड़ी दौड़ी शेषरे हताश होई अंधारे बंचिबाकू स्थिर कले लक्ष्मी प्रिया एबे तांको निकटको विभागरो खबर आसीछि 24,000 टंका डिपोजिट करिबाकू एने जानिबा परे आमे पहुंचिथिलु सेही विभागीय अधिकारीଙ୍କ पाखरे बाबू प्रथमे आम बू माड़े देले टिके आमे अड़ी बसी पचारिबारु जहा कहिले आपण निजे सुनि नियंतु माने गोटे 24,000 टका को हिसाब रे आपण गोटे जनक घरु किछि मु से विषय कहि परिबे नै सेडा से पर्सन वर्तन जाइछन्ती कोर्ट ऑफ लॉ को सेतरे किछि भी कहि हबनी आमर कॉर्पोरेट कम्युनिकेशन को दया करी आपण कम्युनिकेट करू से ही कहि परिबे कॉर्पोरेट कम्युनिकेशन ता पय राइट पर्सन जे कि कहि परिबे से विषय क्षमा करंतु मु ए विषय किछि कहि परिबे। लक्ष्मी प्रियांको बिजुली कनेक्शन कोन उपाय मिलुनी एने की समस्या रहिछि से कथा विभागीय अधिकारी अधिक जानिथिबे हेले गोटिए गरीब परिवार को एभली हटहटा करिबा आदौ उचित नुहे सेमानको दुर्बलता हुए तो सेमानको समस्या पाई दायी होई पारे हेले सेथि पाई तो अधिकारी माने अछंती आमे आशा करूछु लक्ष्मी प्रियांको दीर्घ दिनर बिजुली समस्या को विभाग शीघ्र समाधान करिदेबो। भुवनेश्वर राजांको रिपोर्ट के न्यूज ओडिशा।